ଧୂପାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ରାଉରକେଲା ସହରର ଅନ୍ୟତମ ସାମାଜିକ ସଂସ୍ଥା ବନମାଳୀ ଧୂପାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରଜିଏଚ୍ ଆଶ୍ରୟ ଘରେ ଥିବା ପିଣ୍ଟୁ ପ୍ରଧାନ ଏବଂ ତାଙ୍କ 8 ବର୍ଷର ମା ଛେଉଣ୍ଡ ପିଲାକୁ ଶୁଖିଲା ଖାଦ୍ୟ ଏବଂ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପିଣ୍ଟୁ ପ୍ରଧାନ ଅଜାତିରେ ବାହା ହୋଇଥିବାରୁ ତାଙ୍କ ପରିବାର ତାଙ୍କୁ ବାସନ୍ଦ କରିଦେଲେ। ପରେ ପତ୍ନୀ କାମିନୀଙ୍କ ସହିତ ରାଉରକେଲା ଗୋପବନ୍ଧୁପଲ୍ଲୀ ବସ୍ତିରେ ଭଡ଼ାରେ ରହୁଥିଲେ। ଏହାପରେ ପତ୍ନୀଙ୍କ ଅକାଳ ମୃତ୍ୟୁ ଯୋଗୁଁ 8 ବର୍ଷର ପୁଅ ମା ଛେଉଣ୍ଡ ହୋଇଗଲା। ଇତିମଧ୍ୟରେ ପିଣ୍ଟୁ ମଧ୍ୟ ରୋଗାକ୍ରାନ୍ତ ହୋଇଛନ୍ତି। ଏହି କ୍ରମରେ ବନମାଳୀ ଧୂପାଳ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ମଧୁସ୍ମିତା ଧୂପାଳଙ୍କ ନେତୃତ୍ୱରେ ଏକ ଦଳ ପିଣ୍ଟୁ ଏବଂ ତାଙ୍କ ପୁଅକୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ଆଦି ପ୍ରଦାନ କରିଛନ୍ତି। ଆସନ୍ତା ଦିନରେ ଟ୍ରଷ୍ଟ ପକ୍ଷରୁ ପିଣ୍ଟୁ ଓ ପୁଅ ସୌମ୍ୟଙ୍କୁ ଆବଶ୍ୟକ ସହାୟତା ଦିଆଯିବ ବୋଲି ଡାକ୍ତର ଧୂପାଳ ପ୍ରତିଶ୍ରୁତି ଦେଇଛନ୍ତି।